ଆମର ସଭ୍ୟତାରେ ଯେଉଁଭଳିଆ ଭାବେ ମନ୍ଦିରଗୁଡ଼ିକ ତିଆରି ହୋଇଛି, ମନ୍ଦିର ତିଆରି ହୋଇଛି ଏଇ ପାଇଁ ମୋ ଦୃଷ୍ଟିରେ ଦୁଇଟି ବିଷୟ ତା ଭିତରେ ଯୋଡ଼ି ହୋଇକି ଅଛି। ମୂଳ ଭାବନା ସମାଜ ଭିତରେ ଭଗବତ ସମର୍ପଣ ରହୁ, ଭଗବତ ଆସକ୍ତି ରହୁ, ଭଗବାନଙ୍କ ପାଖରେ ଭକ୍ତି ରହୁ, ଏ ପାଇଁ ମନ୍ଦିର ଗୁଡ଼ିକ ତାର ପ୍ରତୀକ ଭାବେ କାମ କରୁଛନ୍ତି। କେବଳ ଚେତନା ପାଇଁ ନୁହେଁ, ଆଧ୍ୟାତ୍ମିକତା ପାଇଁ ନୁହେଁ, ସବୁ ମନ୍ଦିର ଗୁଡ଼ିକର ଗୋଟିଏ ଅର୍ଥନୈତିକ ଦିଗ ବି ଅଛି। ମନ୍ଦିର ତିଆରି ହେବାଠୁ ଆରମ୍ଭ କରିକି ମନ୍ଦିରରେ ଭକ୍ତ ସମାବେଶ ହେବା ପର୍ଯ୍ୟନ୍ତ ଗୁଡ଼ିଏ ସେବା ବର୍ଣ୍ଣନ କରାଯାଇଛି, ଯେଉଁ ସେବା ଗୁଡ଼ିକର ଅର୍ଥନୈତିକ ପ୍ରଭାବ ବି ଅଛି। ପୁରୁଷାର୍ଥର ଲକ୍ଷଣ ବି ତା ଭିତରେ ଅଛି, ସ୍ୱାଭିମାନୀ ହେବାର ଲକ୍ଷଣ ଅଛି, ସ୍ୱାବଲମ୍ବୀ ହେବାର ଲକ୍ଷଣ ଅଛି, ଦାୟିତ୍ୱବାନ ହେବାର ଲକ୍ଷଣ ଅଛି। ଆଧ୍ୟାତ୍ମିକବାଦୀ ହେଲେ ହିଁ ଏସବୁ ଜିନିଷ କରିହେବ। ତେଣୁ ଆମର ବ୍ୟବସ୍ଥାରେ ଦୁଇଟାକ ଭୌତିକ ଆଉ ଆଧ୍ୟାତ୍ମିକତାର ସନ୍ତୁଳନରେ ଆମ ସମାଜର ରଚନା ବ୍ୟବସ୍ଥା ହେଇଛି। IIT ଗୁଡ଼ିକ ଆଧୁନିକ ରଚନାରେ ମନ୍ଦିର ଗୋଟିଏ ଗୋଟିଏ। ପୁରୀ ଯେଉଁ ଭାବନାରେ ତିଆରି ହେଇଥିଲା, ମହାପ୍ରଭୁ ଲିଙ୍ଗରାଜ, କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁଭଳିଆ ଭାବେ ବଡ଼ ବଡ଼ କୀର୍ତ୍ତି ସବୁ ସ୍ଥାପିତ ହେଇଛି ହଜାର ବର୍ଷ ପୂର୍ବେ, ଆଜି ଦିନର ଶିକ୍ଷାନୁଷ୍ଠାନ ଗୁଡ଼ିକ ସେଇଭଳିଆ ହିଁ କାମ କରୁଛନ୍ତି। ଆମର ସଂଯୋଗ ଏଇଠି ଗୋଟେ ପବିତ୍ର ଜାଗା, ଓଡ଼ିଆ ସମାଜର ବରୁଣେଇର ପାଦ ତଳେ, ବରୁଣେଇ ପାହାଡ଼, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସାହସର ଅଦମ୍ୟ ସାକ୍ଷୀ, ଅଦମ୍ୟ ପ୍ରତୀକ ଭାବେ ଏଠି ଠିଆ ହେଇଛି। ଏକବିଂଶ ଶତାବ୍ଦୀରେ IIT ସେଭଳିଆ ଗୋଟିଏ ସାକ୍ଷୀ ବନିବା ପାଇଁ ଯାଉଛି। ଯଦି ମୁଁ ଆଜି ଆଧୁନିକ ଭାଷାରେ ଗୋଟିଏ କଥା କହିବି, ଇଏ IIT ସାମ୍ନାରେ ଗୋଟିଏ ବିନ୍ଦୁ ଆଜି ଏଠି, ଗୋଟିଏ ଛୋଟ ମଞ୍ଜି ଆଜି ପୋତା ଯାଉଛି। ଏଇଠି ଯେଉଁ IIT ପାଠ ପଢ଼ିକି ଦୁନିଆକୁ ଦିଗ୍ବିଜୟୀ ହେବାର ଜ୍ଞାନ ଏଇଠୁ ଆହରଣ କରିବେ, ସେ ଜ୍ଞାନ ଭିତରେ ଆଧ୍ୟାତ୍ମିକତାର ସଫ୍ଟୱେୟାରଟା ଭରା ନ ହେବ, ତାହେଲେ ସେ ଯେଉଁ ବଡ଼ ଜ୍ଞାନୀ ଲୋକଟି ବନିବ ସିଏ ରାବଣ ବି ବନିଯାଇପାରେ, ଶକ୍ତିଶାଳୀ ହେଇପାରେ, ପରାକ୍ରମଶାଳୀ ହେଇପାରେ, ଧନବାନ ହେଇପାରେ, କିନ୍ତୁ ତା ଜୀବନରେ ଯଦି ଆଧ୍ୟାତ୍ମିକତା ନଥିବ ତାହେଲେ ସେ ଦାୟିତ୍ୱବାନ ହେବନି, ତାହେଲେ ସେ ଉତ୍ତରଦାୟୀ ହେବନି ସମାଜ ପାଖରେ, ତା ଭିତରେ ସମବେଦନା ତିଆରି ହେବନି। ଏଇଠି ଆପଣମାନେ ଏଇଠି ତୁକାରାମଜୀ ଆଧ୍ୟାତ୍ମିକତାକୁ ବର୍ତ୍ତମାନ ବର୍ଣ୍ଣନ କରିକି ଇସ୍କନକୁ ପରିଭାଷିତ କଲାବେଳେ କହିଲେ, ମନରେ ଅବସାଦ ଆସିଲେ, ମନରେ ଦୁଃଖ ଆସିଲେ, ଗ୍ଲାନି ଆସିଲେ ଇସ୍କନ କଥା ମନେ ପଡ଼େ, କିନ୍ତୁ ମୋର ଅପେକ୍ଷା ଇଏ କେନ୍ଦ୍ର ସେ ପରିସ୍ଥିତିକୁ କରେଇଦେବ ନାହିଁ। ପଢ଼ୁଥିଲା ବେଳେ ଯେଉଁ ଭାବନା ଆସିଲେ ଏଇଠି ଇସ୍କନର ଇଏ ଯୁବ ଆଧ୍ୟାତ୍ମିକତାର କେନ୍ଦ୍ର, ସ୍ପିରିଚୁଆଲିଟିର କେନ୍ଦ୍ର, ପିଲାମାନଙ୍କୁ ଟାଣି ଆଣିବ, ତାଙ୍କ ଜୀବନକୁ ସନ୍ତୁଳିତ କରିବାରେ, ସ୍ଥିର କରିବାରେ, ସେ ଉତ୍ତାଳ ତରଙ୍ଗକୁ ଏକ ସମୁଦ୍ରରେ ପରିଣତ କରିବାର ଶକ୍ତି ଏ କେନ୍ଦ୍ରର ରହୁ, ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ବାକି ରହିଲେ ଇଏ କେନ୍ଦ୍ରର ଭାରତରେ କେବେ ଭଲ କାମ କେବେ ଅଟକି ନାହିଁ, କୌଣସି ନା କୌଣସି ଆକାରରେ ରାସ୍ତା ବାହାର କରିକି ସେ ତାର ସମୃଦ୍ଧି ତିଆରି କରିବ, ଏଇଟା ମୋର ପୁରା ବିଶ୍ୱାସ। ମୁଁ ବି ତା ଭିତରେ ମୋର ଯାହା ଦାୟିତ୍ୱ ତାର ଗୁଣ୍ଡିଚି ମୂଷାର ଭୂମିକା ମୁଁ ନିଶ୍ଚିତ ରୂପେ ପ୍ରତିପାଦିତ କରିବି। ପୁନର୍ବାର
ଆଜିର ଦିନରେ ସବୁଠୁ ଯେଉଁଟା ବଡ଼ ଆହ୍ୱାନ, ଯାହାର କୌଣସି ଆକାର ନାହିଁ, ଯାହାର କୌଣସି ଉଚ୍ଚତା ନାହିଁ, ଯାହାର କୌଣସି ଦୈର୍ଘ୍ୟ ନାହିଁ, ସେଇଟା ହେଲା ମନର ଉତ୍ତାଙ୍ଗ ତରଙ୍ଗ। ସେଇଟା ଦୁଇଧାରୀ ଖଣ୍ଡା ଭଳିଆ, ଏପଟକୁ ଚାଲିଲେ କାଟିବ, ସେପଟକୁ ଚାଲିଲେ କାଟିବ। ତାକୁ ସନ୍ତୁଳିତ କରିବାର କାମ ଆଜି ଆପଣମାନେ ଏଠି ଆରମ୍ଭ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।